ପଡ଼ିଛି ଚିନି ପଡ଼ିଛି ଆଉ କ'ଣ ପଡ଼ିଛି ଗୁଜୁରାତି ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସ୍ୱାଦିଷ୍ଟ ଛେନାପୋଡ଼ ଲୋପାମୁଦ୍ରା ତାଙ୍କ ହାତରେ ଚକୁଳି ପିଠା ପିଆଜ ପିଠା ମାନେ ପିଆଜ ପଡ଼ିଲେ ସେଥିପାଇଁ ଏତେ ସବୁ ଚାଲିଛି ଜିନିଷ ତ ଛେନାପୋଡ଼ ବି ସାଇଡ଼୍ରେ ଦିଆଗଲା ଆମେ ତ ଦୋକାନରୁ ବାହାରିକି ଆମେ ଘରୁ ବାହାରି ପଳେଇ ଆସିଲୁ ବର୍ତ୍ତମାନ ଦୋକାନରେ ପହଞ୍ଚିବାର ଅଛି ଆଉ ଅଳ୍ପ ବାଟ ରହିଲା ବାସ୍ ଚାଲନ୍ତୁ ପହଞ୍ଚିକି କଥା ହେବା କେତେ ସାରା ପଟା ଅଛି ତ ଆମର ଫିକ୍ସ ହେଇଗଲା ଖାଲି ତାଙ୍କ ଗୋଡ଼ାଉନକୁ ଯିବୁ ପଟାଟା ନେଇକି ଯିବୁ ଗାଡ଼ି ଠିକ୍ କରି ଆଉ କିଛି ହେଲା ସେଥିପାଇଁ ଦୁଇଟା ହ୍ୱାଇଟ୍ ଆମେ ଆ ଭିତରେ ରଖିଛୁ ଆଉ ସେଠି ଗୋଟେ ରହିଛି ବ୍ଲୁ କଲର୍ ଏଠି ବି ଗୋଟେ ବ୍ଲୁ କଲର୍ ମାନେ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 10:00 ବାଜିଗଲାଣି ତ ଆଜି ତ ଶନିବାର ହେଇଥିଲା ମୁଁ ଟିକେ ଲେଟ୍ରେ ଉଠିଲି ଆଜି କାରଣ ପିଲାମାନେ ଆମର ସକାଳେ ଆସିନାହାନ୍ତି ଗୋଟେ ବେଳେ ଆସିବେ ଆପଣମାନେ ଜାଣିଛନ୍ତି କିନ୍ତୁ ମୁଁ ଆଜି ଲେଟ୍ରେ ଉଠିଲି ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି କେବଳ ଖାଇବାଟା ବାକି ଅଛି ଖାଇବାରେ ଆଜି ହେଇଛି ପଖାଳ ତ ମୋତେ ତ କାଲି ରାତିରେ ଥଣ୍ଡା ହେଇଥିଲା ମୁଁ ମେଡ଼ିସିନ୍ ଖାଇଛି କାଲି ରାତିରେ ବିଶେଷ ବି ମୁଁ ବ୍ଲଗ୍ ବନେଇନି ତ ଚାଲନ୍ତୁ ଯିବା ପଖାଳ ଖାଇଦେବା ତାପରେ ଦେଖିବା ଦିନମାନେ ଆଜି କ'ଣ ହେଉଛି ପ୍ଲାନ୍ କରିବା ପ୍ଲାନ୍ କ'ଣ ଆଜି ତ ମୁଁ ଜାଲି ଆଣିବାର ଅଛି ଚଢ଼େଇମାନଙ୍କ ପାଇଁ ଯିବାର ଅଛି ତାପରେ ହେଉଛି ଟ୍ୟୁସନ୍ ତ ଆମର ଗୋଟେ ବେଳେ ହେବ ଆଉ ମୋର ପର୍ସନାଲ୍ ଟ୍ୟୁସନ୍ ଆଜି ସବୁ ଛୁଟି ଅଛି ତ ଆଜି ଘରେ ବହୁତ ସାରା ବ୍ଲଗ୍ ବନେଇବ ମୁଁ ଭାବୁଛି ତ ଆଗେ ଚାଲନ୍ତୁ ଆମେ ଖାଇଦେବା ପଖାଳ ସହିତ ଆଉ ଯାହା ହେଇଛି ଲୋପାମୁଦ୍ରା ବାଡ଼ିଛନ୍ତି ସେ ଘରେ ଖାଇସାରିଲା ପରେ ତେଣିକି କ'ଣ କରିବା ପ୍ଲାନ୍ କରିବା ହଁ ଆଉ ଗୋଟେ କଥା ହେଉଛି ଆପଣମାନେ କେଉଁ ଟାଇମ୍ରେ ବ୍ଲଗ୍ ଦେଖିବାକୁ ବେଶୀ ପସନ୍ଦ କରନ୍ତି ବା ଆପଣଙ୍କୁ ଟାଇମ୍ ହେଉଛି ମୋତେ ଟିକିଏ କମେଣ୍ଟରେ ଜଣାନ୍ତୁ ଫଳରେ ମୁଁ ସେଇ ଟାଇମ୍ରେ ଅପଲୋଡ଼୍ କରିବା ପାଇଁ ମାନେ ଅପଲୋଡ଼୍ କରିବାକୁ ମୁଁ ଭାବିବି ସେଇ ଟାଇମ୍ରେ ଅପଲୋଡ଼୍ କଲେ ଠିକ୍ ରହିବ ତ ମୋର ତ ନର୍ମାଲି 12 ବେଳେ ଅପଲୋଡ଼୍ ହୁଏ କିନ୍ତୁ ମୁଁ ବର୍ତ୍ତମାନ 4 ବେଳେ କରୁଛି 4 ପରେ ଅପଲୋଡ଼୍ କରୁଛି କିନ୍ତୁ ଆପଣମାନଙ୍କୁ କେଉଁ ଟାଇମ୍ଟା ସୁଇଟେବୁଲ୍ ଅଛି ନା ରାତିରେ ସୁଇଟେବୁଲ୍ ହେବ ସେଇଟା ଆପଣମାନେ କମେଣ୍ଟରେ ଆପଣଙ୍କ ମତାମତଟା ପ୍ଲିଜ୍ ମୋତେ ଜଣାନ୍ତୁ ଜଣାଇଲେ କହିବ ନା ମୁଁ ସିଓର ହେଇଯିବି ଯେ କେଉଁ ଟାଇମ୍ରେ ବ୍ଲଗ୍ ବନେଇବା ଠିକ୍ ହେବ ଏଇ ଦେଖିପାରୁଥିବେ ଆସିକି ଅନେଇ ମୋତେ ହସୁଛନ୍ତି ଯେ କ'ଣ ଏଇ ବସୁଛନ୍ତି ଚୁପଚାପ ବସି ଘର ଭିତରେ ଦେଖିପାରୁଥିବେ ତାଙ୍କୁ ଭୋକ ଗଲା ବୋଲି ମୋ ଉପରେ ରାଗ ସରୁଛି ତ ଚାଲନ୍ତୁ ଡେରି ନ କରି ଆମେ ଖାଇଦେବା ଆଗେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ତ ଖାଇବାକୁ ପଳେଇ ଆସୁଛୁ ଦେଖିପାରୁଥିବେ ଖାଇବାରେ ହେଇଛି ପଖାଳ ଏଇଟା ମିକ୍ସଚର ଖାଲି ପିଆଜ କ'ଣ କାଟିଛୁ ମିକ୍ସଚର ଟମାଟୋ ଟିକେ ଦେଉନ ଏଇଟା ଦେଖିପାରୁଥିବେ ଭିଟାମିନ କାକୁଡି ସାଲାଡ୍ ଦେଖିପାରୁଥିବେ କାକୁଡ଼ିରେ ଲଙ୍କା ଗୁଣ୍ଡ ମରାଯାଇଛି ଆଉ ଲୁଣ ମରାଯାଇଛି ଆଉ ଏଠି ମିକ୍ସଚରଟା ଗୋଳା ହେବ ଆଉ ପଖାଳଟା କେତେ ବଢିଆ ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ ମାନେ ପଖାଳଠୁ ଟେଷ୍ଟ ଜିନିଷ ମୋତେ ଦୁନିଆରେ କିଛି ନାହିଁ ମୁଁ ଭାବୁଛି ତ ଆପଣମାନଙ୍କ ମତ କ'ଣ ମୋତେ ଟିକେ ଜଣାନ୍ତୁ କିନ୍ତୁ ମୁଁ ଭାବୁଛି ପଖାଳଠୁ ଟେଷ୍ଟ ଜିନିଷ କିଛି ନାହିଁ ପଖାଳ ସହିତ ଟିକେ ରାଗୁଆ ଲୁଣିଆ ଆଉ ଖଟା ଜିନିଷ ହେଇଯିବ ଟିକେ ଖଟା ଆଣୁନ ଖଟା କାଲି ଆସିଥିଲା ବୋଉ ଆଣିଛନ୍ତି ଠିକ୍ ଅଛି କହିବ କିଣିକି ଆଣିଛି ଆଉ କ'ଣ ଦେଖିପାରୁଥିବେ ଆମର ଜିନିଷ ଥୁଆ ହେଇଯାଇଛି କିନ୍ତୁ ଲୋକମାନେ ଟିକେ ଟମାଟର କାଟୁଛନ୍ତି ବିଲାତି କାଟୁଛନ୍ତି ତାକୁ ସେତିକି ଥାଉ ହେଇଯିବ ଦଳାଟା ହବ ସେଇଟା ମୁଁ ଦଳିବି କାରଣ ମୋ ହାତଟା ଟେଷ୍ଟ ଆପଣମାନେ ଜାଣିଛନ୍ତି ଲୋକମାନେ ଦଳିଦେବା ଟିକେ ଲୁଣ ପକେଇଦେବା ଆଗେ ଦେଖିପାରୁଥିବେ ଲୁଣ କେତିକି ପଡ଼ିଲେ ଆବଶ୍ୟକ ଲୁଣ ପଇଲା ପରେ ଲଙ୍କାଟା ଦଳା ହେଇଗଲା ଏଇ ଦେଖିପାରୁଥିବେ ଲୋପାମୁଦ୍ରା ପାଟିରେ ଏବେ ବି ତୁ ନାଳ ବୋଲି ବୁଝିନି ବିଲାଟାକୁ ଭଲସେ ଦଳି ଦେବାର ଅଛି ସେତିକି ସେତିକି ବାପା କେତେ କଷ୍ଟ କରିକି ଆଣୁଛନ୍ତି ମୁଁ ଆଜି ଗୋଟେ ନେଇଆସି ଯୋଉଦିନ ମୁଁ କହିବି ବାପା କଷ୍ଟ କରି ଆଣୁଛନ୍ତି ନା ମୁଁ ଆଜି ଗୋଟେ ନେଇଆସିବି କିନ୍ତୁ ଜମା ଆଣିବିନି ମୁଁ ଜାଣିଛି ବାପା ଯେଉଁଦିନ ମିକ୍ସଚର ଆଣିବେ ଏ ଘରେ ତ ହେବ ସମସ୍ତେ ଖାଇବା କିନ୍ତୁ ସିଏ ଯେଉଁ ମିକ୍ସଚର ଆଣିବେ କହିବେ ମୋ ଘରେ ଥୋଇଦେବୁ ଆମେ ତୋର ମୋର ଖାଇବା ନା କ'ଣ ତମେ ଏତେ ସ୍ୱାର୍ଥ ପର କହୁନ ଡରିବେ କାକୁଡ଼ିଟା ବି ପଳେଇ ଦେବା ଲୁଣ ଫୁଣ ପଡ଼ିଛି ପଡ଼ିଛି ତ ସବୁ ପଡ଼ିଛି ତ ଫ୍ରେଣ୍ଡ ସେ ଦେଖିପାରୁଥିବେ ନେଇଗଲି ତ ଫ୍ରେଣ୍ଡସ୍ ଆମେ ଆଗେ ଖାଇଦେବୁ ତାପରେ ଆପଣମାନଙ୍କ ସହିତ କ'ଣ କରିବା ଆଜିର ଦିନ ପ୍ଲାନ୍ କରିବା ନାଇଁ କି ବଢ଼ିଆ ତ ଟେଷ୍ଟ ହେଇଛି ଟିକେ ଖାଇଦେବୁ ଆମେ ଶୀଘ୍ର ଶୀଘ୍ର ତ ଫ୍ରେଣ୍ଡସ୍ ମୁଁ ତ ଏବେ ଜାଲିବାଲାଙ୍କୁ ଫୋନ୍ କରିଥିଲି ତ ଜାଲିଟା ବର୍ତ୍ତମାନ ଆସିନି ତାଙ୍କର ମଙ୍ଗଳବାର ଆସିବ କହିଥିଲେ କିନ୍ତୁ ଆମେ ପଟା ଯେଉଁ ବୁଝିକି ଆସିଥିଲୁ ତ ପଟା ବର୍ତ୍ତମାନ ମୁଁ ଭାବୁଛି ନେଇ ଆସିବି କାରଣ ପଟାଟା ଆଗେ ଯୋଗଟାଟା ଜିନିଷ ପଳେଇ ଆସିଲା ପରେ ଆଉ ଟେନସନ୍ ନାହିଁ ପଛେ ବସ୍ ଫ୍ରେଣ୍ଡସ୍ ଫାଇନାଲ୍ ଚାଲନ୍ତୁ ଯିବା ନେଇ ଆସିବା ଆଗେ କାରଣ ଆଜି ପାଗଟା ପୁରା ଠିକ୍ ଅଛି ମାନେ ଖରା ଟିକେ ହେଲାଣି ତ ବସ୍ ସେଇଠି ନହେଲେ ରାସ୍ତାରେ ଆପଣମାନଙ୍କ ସହିତ ଦେଖା ତ ଲୋପାମୁଦ୍ରା ହାଇ କହୁଛନ୍ତି ଆଉ ତ ଲୋପାମୁଦ୍ରା ବିଶେଷ ଭିଡ଼ିଓ ବନାଉନାହାନ୍ତି ତାଙ୍କର ଇଚ୍ଛା ହେଉନି ବନେଇବା ପାଇଁ ମୁଁ ଜାଣିନି ଆଉ କ'ଣ ପାଇଁ ବନାଉନାହାନ୍ତି ଆଚ୍ଛା 90% ବନାଉ କିନ୍ତୁ 1% ବି କରୁନାହାନ୍ତି ବସ୍ ଏଠି ଯେଉଁ ଗୋଟେ ନାଲି ବୋତଲ ଥୁଆ ହେଇଛି ଏଇଟା ହେଉଛି ରଙ୍ଗ ପାଣି ବା ଅଳତା ପାଣି କାହିଁକିନା କୁକୁର ନ ପଶିବା ପାଇଁ ଏଇଟା କରାହେଇଛି ଲୋପାମୁଦ୍ରାଙ୍କ ଆଇଡ଼ିଆ ଏଇଟା ନାଇଁ କି ଚଢ଼େଇ ମାନେ ଆମର ବୋବଉଛନ୍ତି ବହୁତ ଜୋରରେ ମୁଁ ଆସିଲି ଆପଣମାନଙ୍କୁ ଦେଖି ଆଉ ତା ଛଡ଼ା ଶୀଘ୍ର ବି ଆସିବାର ଅଛି 11:30 ହେଲାଣି ଆମେ ପୁଣି ଗୋଟାଳେ ହେଲେ ଟ୍ୟୁସନ୍ ଆସିବୁ
ଗୋଟାଳ ଆଇଲେ ଟିଉସନ୍ ନା ତ ସେମାନେ ଶୀଘ୍ର ବାହାରି ଯିବେ ତ ଚାଲନ୍ତୁ ଯିବା ସେଇଟା ଅଳତା ପାଣି ଆମେ ଜାଣିଛୁ ନାଇଁ ଚଷମା ଆଇଲେନି ଭାଇ ଦେଖିପାରୁଥିବେ ବାସ୍ ଯାଇକି ନେଇ ପଳେଇ ଆସିବେ ସେଇଟା ଗାଡ଼ିରେ ଆସିବେ ତ ବାଇକ୍ରେ ଆସିହେବନି ତ ସେଇଟା ବଡ଼ ଗାଡ଼ିରେ ଆସିବ ଗାଡ଼ି କେମିତି କ'ଣ କରିବା ଦେଖିବା ବୁଝିବେ ଆସିବାକୁ ପଡ଼ିବ ତୁ ଆସିବୁ ସାର୍ ଋତୁ ଆସିବ ମୁଁ ଆଧାରେ ଆସିବି ଆଉ ଯିବା ଆପଣମାନଙ୍କ ସହିତ ସେଠି ଦେଖା ହବ ଯିବା ଋତୁ ଚାଲ ଇଏ କିନ୍ତୁ ଚଷମା ଦେଇ ବାହାରିଲେ ଆଉ ତ ଫ୍ରେଣ୍ଡ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଆମେ ତ ଆସିଥିଲୁ ଏଠି ପଟା ବୁଝିବା ପାଇଁ ଦେଖିଛୁ ଭିତରେ କେତେ ସାରା ପଟା ଅଛି ତ ଆମର ଫିକ୍ସ ହେଇଗଲା ଖାଲି ତାଙ୍କ ଗୋଡ଼ାଉନକୁ ଯିବୁ ପଟାଟା ନେଇକି ଯିବୁ ଗାଡ଼ି ଠିକ୍ କରିବା ଆଉ କିଛି କାମ ନାହିଁ ଠିକ୍ କରିଦେବେ ସେ ଗାଡ଼ିଟା ଠିକ୍ କରୁଛନ୍ତି ବା ସେଠି ବି ଆଉ କିଛି କାମ ନାହିଁ ଗାଡ଼ି କାମ ସାରି ବାହାର ପଟା ଏଠି ଅଛି ଆମେ ୟା ଭିତରୁ ଅଳ୍ପ ନେବୁ କାରଣ ଆମର ପଞ୍ଜୁରୀ ପାଇଁ ଦରକାର ଏଇ ଦେଖିପାରୁଥିବେ ବହୁତ ସାରା ପଟା ଅଛି ଏଇଟା ଆକ୍ଚୁଆଲି ଦୋକାନଟା କିନ୍ତୁ ଗୋଡ଼ାଉନଟା ଆମେ ଯିବୁ ତ ଚାଲନ୍ତୁ ଯିବା ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଆସି ଟ୍ୟୁସନ୍ ବସାଇଛି ଆମ ପିଲାମାନେ ସବୁ ପଳେଇ ଆସୁଛନ୍ତି ଦେଖିପାରୁଥିବେ ସମସ୍ତେ ଆସି ବସିଛନ୍ତି ତ ବର୍ତ୍ତମାନ ପଢ଼ା ଚାଲିବ ଆଉ ପଟାଟା ତ ମୁଁ ବାସ୍ ବୁଝିକି ମାନେ ନେଇକି ପଳେଇ ଆସୁଛୁ କିନ୍ତୁ ସେ ଗାଡ଼ିବାଲା ନେଇକି ଆସୁଛି ଫୋନ୍ କରିଥିଲା ତ ନେଇକି ଆସିଲା ପରେ ପଟା ରଖିଦେବା ଆଉ ଜାଲିଟା ବି ନେଇଆସିବା ପଞ୍ଜୁରୀ ମେ ବି ଏ ମାସରେ ହେଇପାରେ ନା ଆର ମାସରେ ହେଇପାରେ କିନ୍ତୁ ଜିନିଷ ଆମେ ଆଗେ ନେଇ ଆସୁ ତା'ପରେ ଯୋଗ ଦେଖିପାରୁଛୁ ସମସ୍ତେ ବସିଛନ୍ତି ଏଠି କିନ୍ତୁ ପାଠ ପଢ଼ା ହେବ ଠିକ୍ ଆପଣମାନଙ୍କ ସହିତ 3:00 ମୁଁ କଥା ହେବି ତ ଫ୍ରେଣ୍ଡସ୍ ମୁଁ ବହୁତ ଦିନ ପରେ ଆଜି ଛାତ ଉପରକୁ ଆସିଛି ସମୟ ହେଇଗଲାଣି 4:30 ମୁଁ ଟ୍ୟୁସନ୍ ସାରି 3:00 ଟ୍ୟୁସନ୍ ସାରି ଶୋଇପଡ଼ିଥିଲି ତ ଆଉ ଏଠି ଦେଖିପାରୁଥିବେ ଏମାନେ ଆମର 2 କଲର ମିସ୍ତ୍ରୀ ଆସିଛନ୍ତି କଲର କରିବାକୁ ଠାକୁର ଘରେ ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କିନ୍ତୁ ସେମାନେ ଶାଢ଼ୀ ପିନ୍ଧିକି ଆଉ ଜଣେ ଧୋତି ପିନ୍ଧିକି ଆସିଛନ୍ତି ଆଉ ଆମର ତା'ପରେ ଆଉ ଗୋଟେ କଥା ହେଉଛି ପଟା ବି ଆସିଯାଇଛି ତ ପଟା ତ ଆମେ ଦୋକାନରେ ଦେଖିଥିଲେ ଆପଣ କେମିତି ସବୁ ଆମେ ପଟା ଦେଖାଉଥିଲୁ ଆଉ ଗାଡ଼ିବାଲା ଆସିକି ଦେଇଗଲେ ବାସ୍ ଖାଲି ବାକି ରହିଲା ଜାଲିଟା ଆସିବ ତା'ପରେ ଆର ମାସକୁ ବୋଧେ ପଞ୍ଜୁରୀ ହେବ ଯଦି ବଜେଟ୍ ଠିକ୍ ହେଇଯାଏ ତାହେଲେ ହେଇଯିବ ଯଦି ନ ହୁଏ ତାହେଲେ ଆର ମାସରେ ଚଲେଇଛନ୍ତି ଆଉ କେତେ ସମୟ ଲାଗିବ ଆରମ୍ଭ ହେଲା ଏବେ ଦେଖିପାରୁଥିବେ ଆରମ୍ଭ ହେଲା ଏ ପକେଇଲା ହଠାତ୍ ବର୍ଷା ପକେଇଲା ବର୍ଷା ପ୍ରବଳ ଜୋର ପକେଇଲା ହେଇ ଦେଖିପାରୁଥିବେ ଚାରିଆଡ଼େ ପୁରା ବର୍ଷା ଆସି ପୁରା ପକେଇବା ଆରମ୍ଭ କଲା ହଠାତ୍ ଥିଲା ଆସିବା ଆଗକୁ ଏ ଚୁନାଟା ନିଅ ଚୁନାଟା ବି ହଠାତ୍ ମୁଁ ଜାଣିପାରୁନି କିନ୍ତୁ ବୋଧେ ଲାଗୁଛି ଛାଡ଼ିଯିବ କିନ୍ତୁ ବହୁତ ଜୋର ପକାଉଛି ବର୍ଷା ଆଜି ସକାଳୁ ହେଇନଗଲା କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇଗଲା ସକାଳୁ ନା ସକାଳ ସାରା ବର୍ଷା ହେଉଛି ନା ସକାଳ ରାତି ସାରା ବର୍ଷା ହେଉଛି ରାତି ସାରା ବର୍ଷା ହେଉଛି ଏବେ ବି ହେଉଛି ତାଙ୍କର ତ ଚୁନା ଦେଇ ଚାଲିଛି ଯାହା ବିଲେ ଆମର ପର୍ବ ନା ତ ପର୍ବ ସକାଶେ ଏବେଠୁ ରଙ୍ଗ ହରିକା ନଦେଲେ କେମିତି ହେବ ଠାକୁର ଘରେ ତ ରାକ୍ଷୀ ପୂର୍ଣ୍ଣିମାରେ ଆମର ପର୍ବ 5 ଆମର ପର୍ବ ହୁଏ ତ ସେ ପର୍ବରେ ବି ଆପଣମାନେ ଦେଖିବେ ଯେଉଁ କ'ଣ ହୁଏ 5 ଯାକ ରାକ୍ଷୀ ପୂର୍ଣ୍ଣିମା ଦିନ ଆରମ୍ଭ ହେବ କିନ୍ତୁ ଏମାନେ ରଙ୍ଗ ଦେଉଛନ୍ତି ବହୁତ ଜୋରରେ ବର୍ଷା ଆସିଲାଣି ବର୍ଷା କିଛି ସମୟ ହେଲା ତା'ପରେ ପୁଣି ହେଇକି ପଳେଇଗଲା ପୁରା ଚାରିକର ପୁରା ଅନ୍ଧାର ହେଇଗଲାଣି ଆପଣମାନେ ଦେଖିପାରୁଥିବେ ଆଉ ପବନ ବି ଟିକେ ଟିକେ ଦେଉଛି ତା ସହିତ ହେଇ ଦେଖିପାରୁଥିବେ ଆଉ ଋତୁ ତାର ବୁଲୁଛି ସେଠି ପବନ ମାନେ ପତ୍ର ସବୁ ପଡ଼ିକି ଉଡ଼ିକି ସବୁ ପଡ଼ୁଛି ହିଁ ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛି ଆଜି ବସିବା ପାଇଁ ଏଠି କାରଣ ବର୍ଷା ପୂର୍ବରୁ ଯେଉଁ ପବନଟା ଦେଉଛି ମସ୍ତ ଲାଗୁଛି ସେ ପବନ ପୁରା ଏଇ 2 ତ ତାଙ୍କର ଚୁନା ଦେଉଛନ୍ତି ଦେଖିପାରୁଥିବେ ଥଣ୍ଡା ପଡ଼ିବ ଅନ୍ଧାର ତ କରିଦେଲାଣି ଚାରିକଡ଼ ବର୍ଷା ହେବ ଲାଗୁଛି ଉପରୁ ପୁରା ଜୋରସେ ହେଲା ଏଇ ବର୍ଷାଟା ଛାଡ଼ିବନି ଆଉ ଜୋରରେ ହେବ ଛାଡ଼ିବନି ଆଉ ବହୁତ ଜୋର ତଳକୁ ହେଲା ଚାରିଆଡ଼େ ତ ଧରିଲାଣି ପୁରା ଅନ୍ଧାର କଲାଣି ହବାଟା ନିଶ୍ଚିତ ଠାକୁର ସବୁ ଥାକେ ଦେଖି ତାକୁ ଆଜି ରଙ୍ଗ ଦେଉଛନ୍ତି ରଙ୍ଗ ଦେଇକି ତାପରେ ତାକୁ ଛାଡ଼ିଦେବେ ଆଜି ତାପରେ ଠାକୁର କାଲି ପୂଜା ହେବେ ଆଉ କିନ୍ତୁ ବର୍ଷା ଜୋରରେ ଆସିଲା ମୁଁ କ'ଣ ଏବେ ଖାଇବି ଭାବୁଛି କାରଣ ଭାତ ତ ଖିଆ ହେଇଛି
ରାତି ଟିକେ ବରା କଷା ଖୋଜିଲାଣି ଦେଖିବା ଏ ଦେଖିପାରୁଥିବେ ପବନ କେତେ ଜୋରସେ ଦେଉଛି ଏଇ ଗଛଟା କେତେ ଜୋର ଆଉ ପତ୍ର ସବୁ ଉଡ଼ିକି ଚାରିଆଡ଼େ ପଡ଼ୁଛି ଛୋଟ ଛୋଟ ପତ୍ର ତ ଫ୍ରେଣ୍ଡସ୍ ଫାଇନାଲି ବର୍ଷା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ କିନ୍ତୁ ବର୍ଷାର ପ୍ରକୋପ ଦେଖିପାରୁଥିବେ ବହୁତ ଜୋର ହେଉଛି ଏ ବର୍ଷା ଛାଡ଼ିଲା ଭଳିଆ ମୋତେ ଲାଗୁନି ତ ମୋର ବରାଖିଆ ସ୍ୱପ୍ନ ଆଜି ସ୍ୱପ୍ନରେ ମୋତେ ରହିଯିବ କାରଣ ଭାବୁଥିଲି ଯାଇ କେଉଁଠି ଖାଇକି ଆସିଥାନ୍ତି ମୋତେ ଆଜି ସ୍ୱପ୍ନ ରହିଯିବ କାରଣ ବର୍ଷା ବହୁତ ଜୋର ହେଲାଣି ଆଉ ଛାଡ଼ିବ କି ନାହିଁ ବି ଡାଉଟ୍ ମାନେ ରାତି ଯାଏଁ ଛାଡ଼ିବ କି ନାହିଁ ଚାରିଆଡ଼ୁ ପୁରା ଅନ୍ଧାକାରମୟ କରିସାରିଲାଣି ଚାରିଆଡ଼ ଆଉ ବର୍ତ୍ତମାନ ବର୍ଷା ଚାଲିଛି ଏଠି ଏଠି ଆମର ଚୁନ ଦିଆ ଚାଲିଛି ଦେଖାଯାଉ ସକାଳେ ସରୁଛି ସମସ୍ତେ ତ ଲାଗିଛନ୍ତି ବୁଝିବ କ'ଣ ଲାଗିଛନ୍ତି ଦେଖିପାରୁଛି ଲାଗିଛି ଆଉ କେତେବେଳେ ସରିବ ଦେଖାଯାଉ କିନ୍ତୁ ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି ବର୍ଷା ଆଉ ଛାଡ଼ିବନି ବହୁତ ଜୋର ବର୍ଷା ହେଉଛି ଦେଖିପାରୁଥିବେ ବର୍ଷା ପ୍ରବଳ ଜୋର ହେଉଛି ତ ଫ୍ରେଣ୍ଡସ୍ ମୁଁ ଏବେ ପଳାଇ ଆସିଛି ମୋ ବାର୍ଡ଼ସ୍ ମାନଙ୍କ ପାଖକୁ ଦେଖିବି ବର୍ଷା ତ ଜୋର ହେଉଛି ପଦାରେ ଦେଖିବା ଥଣ୍ଡାରେ ତାଙ୍କର ସବୁ ଦେହ କେମିତି ଅଛି ମୁଁ ଟିକେ ଦେଖିବା ପାଇଁ ପଳାଇ ଆସିଲି କିନ୍ତୁ ମୋତେ ଏଠି ଦେଖିବାକୁ ମିଳିଲା ଯେ ଗୋଟାଏ ବାର୍ଡ଼ ପୁରା ବେକ କରି ପଛକୁ ବସିଛି ତାକୁ ଘୋଡ଼େଇଦେବା ବୁଝିଯା ଆଉ ଏଠି ଉପରେ ସମସ୍ତେ ତାଙ୍କର ବସିକି ଚିଲ୍ ମାରୁଛନ୍ତି ମୁଁ ଦେଖିପାରୁଥିବି ଏ ଗ୍ରୀନ୍ଟା ଏଠି ବସିଛି ହ୍ୱାଇଟ୍ ସେଠି ଆଉ ଗୋଟେ ହ୍ୱାଇଟ୍ ତଳେ ଆଉ ଗୋଟେ ହ୍ୱାଇଟ୍ ବି ଆମେ ତା ଭିତରକୁ ଆଜି ନେଇ ଆସିଛୁ ତା କାରଣ ହେଉଛି ସେ ଟିକେ ସେଠି ରହିବା ପାଇଁ ତାକୁ ପ୍ରୋବ୍ଲେମ୍ ହେଲା ସେଥିପାଇଁ ଦୁଇଟା ହ୍ୱାଇଟ୍ ଆମେ ଏପଟେ ଆ ଭିତରେ ରଖିଛୁ ଆଉ ସେଠି ଗୋଟେ ରହିଛି ବ୍ଲୁ କଲର୍ ଏଠି ବି ଗୋଟେ ବ୍ଲୁ କଲର୍ ମାନେ ମେଲ୍ ତିନିଟା ଅଛନ୍ତି ହ୍ୱାଇଟ୍ ମେଲ୍ ଗୋଟେ ବ୍ଲୁ ଦୁଇଟା ଆଉ ଫିମେଲ୍ ବାର୍ଡ଼ ଅଛନ୍ତି ଫିମେଲ୍ ହ୍ୱାଇଟ୍ ଗୋଟେ ଆଉ ଇଏ ଗୋଟେ ଦେଖିପାରୁଥିବେ ଆଉ ତଳେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ତଳେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଆଉ ପଞ୍ଜୁରୀ ତାଙ୍କର ମାଠିଆ ଭିତରେ ବି କେତେ ଲୋକ ଯାଇ କେତେ ଜଣ ଯାଇ ବସିଛନ୍ତି ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ଇଏ ତ ଅଲଗା ବସିଛି ଏକୁଟିଆ କାରଣ ଦେହ ଖରାପ ଥିଲା ବୋଲି ଆଉ ଆ ଭିତରେ ଦେଖିପାରୁଥିବେ ଗୋଟେ ବ୍ଲୁ ଆଉ ଗୋଟେ ଗ୍ରୀନ୍ ଗ୍ରୀନ୍ଟା ତ ଆଗରୁ ଥିଲା ହେଲେ ତା ପାର୍ଟନର୍ ଚେଞ୍ଜ ହେଇଛି ଧଳାଟା ବସିଥିଲା ତା ବଦଳରେ ଆମେ ଆଉ ଗୋଟେ ବ୍ଲୁ ପୁରେଇଛୁ କାରଣ ମ୍ୟୁଟେସନ୍ଟା ଚେଞ୍ଜ କରିବା ଜରୁରୀ ସେଥିଲାଗି ଆମେ ଚେଞ୍ଜ କରିଦେଇଛୁ ଆଉ ୟା ଭିତରେ ଯେଉଁ ମାଠିଆ ଭିତରେ ବାର୍ଡ଼ସ୍ ଅଛନ୍ତି ସିଏ ବି ପଦାକୁ ବାହାରିକି ମୁଣ୍ଡ ଦେଖାଉଛନ୍ତି ମାନେ ଆଉ ଅଳ୍ପ ଦିନ ପରେ ଏମାନେ ବାହାରିଯିବେ ବୋଲେ ପନ୍ଦର ବି ଉପରେ ଚୂନ ଦେଉଥିଲେ ବାହାରିକି ଆସି ଦେଖୁଛନ୍ତି ଏଠି ଆଉ ଏଠି ଦେଖିପାରୁଥିବେ ସେଠି ଯେଉଁ ବାର୍ଡ଼ଟିର ପୁରା ବି ମାନେ ପର ହେଇନି କିନ୍ତୁ ସେ ପଦାକୁ ପଳାଇ ଆସିଛି ଫିଞ୍ଚେସ୍ ମାନେ ଦେଖିପାରୁଥିବେ ବସିଛନ୍ତି ସମସ୍ତେ ଦେଖିପାରୁଥିବେ ଆମର ପଟା ଆସିଯାଇଛି ପଞ୍ଜୁରି ହେବ ବୋଲି ତିନି ଖଣ୍ଡ ପଟା ହେଇ ଦେଖିପାରୁଥିବେ ପୁରା ଲମ୍ବା ଲମ୍ବା ପଟା କାହିଁକିନା ଆମର ପଞ୍ଜୁରି ହେବ ବୋଲି ପଞ୍ଜୁରୀ ନ ତ ଚଢ଼େଇ ଘର ହେବ ବୋଲି ତ ଏଇ ଜାଗାରେ ଘରଟା ହେବ ପୁରା ଏଇ ଜାଗାରେ ପୁରା ଲମ୍ବା କିନା ଏଇ ଯାଏଁକେ ଏଇ ପର୍ଯ୍ୟନ୍ତ ହେବ ଏହି ଦେଖିପାରୁଥିବେ ସେଥିଲାଗି ପଟାଟା ଆସିଯାଇଛି ତ ଫ୍ରେଣ୍ଡସ୍ ଆଜି ହେଉଛି ତ ଚିତ୍ତ ଅମାବାସ୍ୟା ତ ନା ଆଜି କ'ଣ ଚିତ୍ତ ଅମାବାସ୍ୟା ତ ଚିତ୍ତ ଅମାବାସ୍ୟା ସେଥିଲାଗି ଲୋପାମୁଦ୍ରା ଆଉ ଲୋପା ଆମର ବାଇଆ କ'ଣ କରୁଛନ୍ତି ନା ଚିତ୍ତ ଉଭସେଇବା ପାଇଁ ଯାଉଛନ୍ତି ନାଳକୁ ଦେଖିପାରୁଥିବେ ମୋ ପଛେ ଫଲୋ ମି ଏ କିଏ ଗୋଟେ ଚିତ୍ତକୁ ଭସେଇ ସାରିଲାଣି ଅଲରେଡ଼ି ଭାଇ କ'ଣ ହେଇଛି ଖସଡ଼ା ସେଠି ଶିଉଳି ହେଇଛି ବାଗେଇକି ଖସଡ଼ା ପୁରା ଶିଉଳି ମାନେ ପ୍ରବଳ ସେଠି ତ ଫ୍ରେଣ୍ଡ ସେ ଦେଖିପାରୁଥିବେ ସେମାନେ ପୁରା ଭସଉଛନ୍ତି ମୁଁ ଜାଣିନି କ'ଣ କୁହନ୍ତି କ'ଣ କହନ୍ତି ମୁଁ ଜାଣିନି ସେ ପତ୍ର ସହିତ ଛାଡ଼େ ପତ୍ର ସହିତ ଛାଡ଼ ତ ଫ୍ରେଣ୍ଡ ସେଇ ଦେଖିପାରୁଥିବେ ଏମାନେ ଭସେଇ ଦେଲେ ଆଉ ଟିକେ କରୁ ଆଉ ଟିକେ ମଝିଆ ମଝି ଛାଡ଼ିଥାନ୍ତେ ନା ଉଠ ଏ ଦେଖିପାରୁଥିବେ ଆମ ଚିତ୍ତକୁ ଘାସି ପଡ଼ିଲା ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ସେମାନେ ଭସେଇ ଦେଇ ତ ପଳେଇ ଆସିଲେ ବର୍ତ୍ତମାନ ପିଲା ଦେଖି ଆସିବେ କ'ଣ ଆଇଲେ କି ନାହିଁ କେହି ଜଣ ଦୁଇ ତିନି ଜଣ ଆସିଛନ୍ତି ବୋଧେ ଟିକେ ଦେଖିଦେବା ଯାଏଁ ତ ହେଇ ଦେଖିପାରୁଥିବେ ତିନି ଜଣ ପିଲା ଆସିଛନ୍ତି 6:15 ହେଲାଣି ଆଉ ପଢ଼ ତୁମେ ବସିକି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲୋପାମୁଦ୍ରା ବନେଇଛନ୍ତି ତାଙ୍କ ହାତରେ ଛେନାପୋଡ଼ ତ ହେଇ ଦେଖିପାରୁଥିବେ ଅଳ୍ପ ଟିକେ କଟା ହେଇଛି ତାକୁ ଓଲଟେଇଲେ ତ ଦେଖିବା ଟିକେ ତ ହେଇ ଦେଖିପାରୁଥିବେ ପୁରା ଛେନାପୋଡ଼ ଘରେ ବନେଇଛି ଆଜି ଆମର ତ କ'ଣ କ'ଣ ପଡ଼ିଛି ଏଥିରେ ଆଉ କ'ଣ ପଡ଼ିଛି ତ ସୁଜି ପଡ଼ିଛି ଦୁଛେନା ପଡ଼ିଛି ଚିନି ପଡ଼ିଛି ଆଉ କ'ଣ ପଡ଼ିଛି ଗୁଜୁରାତି ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସ୍ୱାଦିଷ୍ଟ ଛେନାପୋଡ଼ ଲୋପାମୁଦ୍ରା ତାଙ୍କ ହାତରେ ବନେଇ ଦେଇଛନ୍ତି ଏଇଟା କ'ଣ କଦଳୀ ପତ୍ର ଦେଇ ପୋଡ଼ା ହେଇଛି ହେଇ ଦେଖିପାରୁଥିବେ ଆଉ ମୁଁ ତ ତାକୁ ଟେଷ୍ଟ କରିନି ବାକି ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି ଲାଗୁଛି ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି କିନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି ତ ଚକୁଳି ପିଠା ପିଆଜ ପିଠା ମାନେ ପିଆଜ ପଡ଼ି ଚକୁଳି ହେଇଛି ଦେଖିପାରୁଥିବେ ସେଠି
ସେଠି ହେଉଛି ଫୁଟା ତରକାରୀ ମୋର ଫେଭରେଟ୍। ମୁଁ ଚିତଉ ଖାଏନି ବୋଲି ସେଥିପାଇଁ ଏତେ ସବୁ ଚାଲିଛି ଜିନିଷ। ତ ଛେନାପୋଡ଼ ବି ସାଇଡ଼୍ରେ ଦିଆହେଲା। ଏତେ ବଡ଼ ଛେନାପୋଡ଼ଟା କରୁଛନ୍ତି କିନ୍ତୁ ଦେଉଛନ୍ତି ମୋତେ ଏତିକି ଟିକେ, କ'ଣ କହିବି। ଶୁଣ୍ଠା ନା ଆଉ କ'ଣ, ଶୁଣ୍ଠା ନା ଆଉ କ'ଣ, ନା ଆଣିଲି ନା, ଥଣ୍ଡା ପାଗ ଆଇସ୍କ୍ରିମ୍ କେଉଁଠୁ ବିକ୍ରି। ଆଚ୍ଛା ଦେଖିପାରୁଥିବେ ଖାଇବାର ତ ଆଇଟମ ହେଇଛି ଏଇ ଫୁଟା ତରକାରୀ ଆଉ ଚକୁଳି ବିରା। ଡେରି ନ କରି ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ତାର ସ୍ୱାଦଟା ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ସେ ପଳେଇ ଆସିଲେ ଖାଇବେ ସ୍ନାନକୁ। ତ ସେଇ ଏବେ ଥୁଆ ହେଇଛି ସବୁ ଖାଇବା, ଫୁଟା ତରକାରୀ, ପିଠାଟା ଭଲ ଲାଗୁଛି, ପିଆଜ ପଡି ପିଠା ହେଇଛି ନା। ଛେନାପୋଡ଼ଟା ଟିକେ ଖାଇଲ କେମିତି ଲାଗୁଛି? ଖାଇଲେ ଟିକେ କେମିତି ଲାଗୁଛି? ଖାଇବନି ଯଦି ଖାଇଦିଏ ତାପରେ ଆଉ କିଛି ବି କାମ ନାହିଁ, ତାପରେ ଏଡିଟିଂ କରିବି ଶୋଇବି।